ଉତ୍ସାହିତ ସ୍ୱାଭାବିକ ଭାବରେ କାର୍ଯ୍ୟକର୍ତ୍ତା ଉତ୍ସାହିତ ରହିବେ। ଆମର ଦଳର ନେତାଟା ଆସୁଛନ୍ତି, ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ବର୍ତ୍ତମାନ ଭାରତ ସରକାରଙ୍କର ଯଶସ୍ୱୀ ଗୃହମନ୍ତ୍ରୀ, ତେଣୁ ଓଡ଼ିଶା ଆସିବେ। ସ୍ୱାଭାବିକ ଭାବରେ କାର୍ଯ୍ୟକର୍ତ୍ତାମାନଙ୍କର ଜାଗୃତ ହେବ, ଏଥିରେ ସନ୍ଦେହ ନାହିଁ। ଏଠି ପହଞ୍ଚିଲା ପରେ ଏଠି ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ଅଛି। ଦ୍ୱିତୀୟ କାର୍ଯ୍ୟକ୍ରମ ଅଛି ଯେ ଦଳର ଯେଉଁମାନେ ପ୍ରଦେଶର ପଦାଧିକାରୀ ତାଙ୍କର ସାଙ୍ଗରେ ଆଲୋଚନା କରିବେ। ତାଙ୍କୁ 2024 ସାଧାରଣ ନିର୍ବାଚନର ମନ୍ତ୍ର ଦେବେ। ତାପରେ MLA MP ମାନଙ୍କ ସାଙ୍ଗରେ ମଧ୍ୟ ବୈଠକ ଅଛି ଏବଂ ତୃତୀୟ ବୈଠକ ପ୍ରଦେଶର ଭାଜପାର କୋର୍ କମିଟି ସେମାନଙ୍କ ସାଙ୍ଗରେ ବୈଠକ ହୋଇଛି। ତିନିଟା ବୈଠକ ଅଛି ଏବଂ ବୈଠକ ସାରିକରି ଫେରିବେ, ପୁଣି ଦିଲ୍ଲୀ ଫେରିବେ। ସଂସଦର ଅଧିବେଶନ ପୁଣି ସୋମବାରରୁ ଆରମ୍ଭ ହେବ। ତ ଏଇଟା ମୋଟାମୋଟି କାର୍ଯ୍ୟକ୍ରମ ଏବଂ ନିଶ୍ଚିତ ଭାବରେ ଯେଉଁ ଆଲୋଚନାରେ ଯେଉଁ ଟାକ୍ସ ଦିଆ ହୋଇଥିଲା ସେ ଟାକ୍ସ କେତେ ଦୂର କାର୍ଯ୍ୟକାରୀ ହୋଇଛି ତା'ର ସମୀକ୍ଷା ହେବ। ସେଥିରେ ବୁଥ୍ କମିଟି ତିଆରି କରିବା, ବୁଥ୍ କମିଟିର ସାଙ୍ଗରେ ସାଙ୍ଗରେ ଦେଶର ପ୍ରଧାନମନ୍ତ୍ରୀ ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ତା'ର କାର୍ଯ୍ୟକାରିତା ଆମେ କେତେ କରିଛୁ, ଯେଉଁମାନେ ଗରିବ କଲ୍ୟାଣ ଯୋଜନାର ବେନିଫିସିଆରୀ ଲାଭାର୍ଥୀ ତାଙ୍କ ପାଖରେ କେତେ ସଂଖ୍ୟାରେ ପହଞ୍ଚିଛୁ, କି ଭୋଟର୍ସ ଯେଉଁମାନେ ତାଙ୍କ ସାଙ୍ଗରେ କେତେ ଆମେ ଇଣ୍ଟରାକ୍ସନ୍ କରିଛୁ, ଇଏ ସାମଗ୍ରିକ ବିଷୟ ଆଲୋଚନା ହେବ, ସମୀକ୍ଷା ହେବ ଏବଂ ଆଗାମୀ ମୋଟାମୋଟି 8-10 ମାସ ଯେଉଁ ରହିଲା ତା'ର ମଧ୍ୟ ରୋଡ଼ମ୍ୟାପ୍ ତିଆରି ହେବ। ଦେଖନ୍ତୁ, ବିଗତ ନିର୍ବାଚନରେ 2019 ଆମେ 8 ଲୋକସଭା ଆସନ ଜିତିଥିଲୁ, ସେଥିରୁ ଗୋଟିଏ ତ ପୁରୀ ଲୋକସଭା ଆସନ ବହୁତ କମ୍ ଭୋଟ୍ରେ ହାରିଥିଲୁ, ଆହୁରି 4-5 ଆସନ ଥିଲା ଯେଉଁଟା କମ୍ ଭୋଟ୍ରେ ହାରିଥିଲୁ। ତେଣୁ ସ୍ୱାଭାବିକ ଭାବରେ ତ ଲକ୍ଷ୍ୟ ରହିବ ଯେ ଆଗାମୀ 2024 ଭାରତ ସରକାର ଗଠନ କରିବା ପାଇଁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ଦେଶର ପ୍ରଧାନମନ୍ତ୍ରୀ କରିବା ପାଇଁ ଅଧିକରୁ ଅଧିକ ସଂସଦ କେମିତି ଓଡ଼ିଶାରୁ ଜିତିକରି ଯିବେ ସେଇଟା ଲକ୍ଷ୍ୟ ରହିବ। ଏବଂ ତାର ସାଙ୍ଗରେ ସାଙ୍ଗରେ ଓଡ଼ିଶାରେ ସରକାର କରିବୁ, ଡବଲ ଇଞ୍ଜିନ୍ ସରକାର ହେବ, କେନ୍ଦ୍ରରେ ବି ଭାରତୀୟ ଜନତା ପାର୍ଟିର ସରକାର ହେବ, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର ହେବ, ତାର ପାଇଁ ମଧ୍ୟ ରୋଡ଼ମ୍ୟାପ୍ ତିଆରି ହେବ। ନାଇଁ କଂଗ୍ରେସ ଗନ୍ଧ ବାହାରୁଥାଉ ହେଲା ନା, ଏବେ ଦିଲ୍ଲୀର ସିଭିଲ୍ ସର୍ଭିସ୍ ଏମେଣ୍ଡମେଣ୍ଟ ବିଲ୍ଟାରେ ସେମାନେ ଅଂଶଗ୍ରହଣ କଲେ ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟିର ଉତ୍ତର ପାଇଲେ ଲୋକସଭାରେ, ତାଙ୍କ ପାଖରେ କୌଣସି ଜବାବ ନଥିଲା, ପୁଣି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ବିଗତ ବଜେଟ୍ ଅଧିବେଶନ ପର୍ଯ୍ୟାୟରେ ଆଦୌ କାମ କରାଇଦେଲେ ନାହିଁ, ଏଥର ମଧ୍ୟ ମୋଟାମୋଟି ଲୋକସଭାର ଏବଂ ରାଜ୍ୟସଭାର କାର୍ଯ୍ୟକ୍ରମକୁ ଗତିରୋଧ କରୁଛନ୍ତି। ତେଣୁ ସେମାନେ ଗନ୍ଧ ପାଉଥାନ୍ତୁ ଏବଂ ଗନ୍ଧ ଭିତରେ ହେଇଥାନ୍ତୁ, ଆଉ ତାଙ୍କର ଗନ୍ଧ ବାବଦରେ ମୋର କୌଣସି ଟିପ୍ପଣୀ କରିବାର ନାହିଁ। କୌଣସି ଗନ୍ଧ ଆମକୁ ଦିଶୁନାହିଁ, ଓଡ଼ିଶାବାସୀଙ୍କୁ ଦିଶୁନାହିଁ। କିନ୍ତୁ ସଂସଦୀୟ ଗଣତନ୍ତ୍ରରେ ବିକାଶଟା ତା ବାଟରେ, ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ସବକା ପ୍ରୟାସ, ସେ କ୍ରମରେ ସରକାରୀ କାର୍ଯ୍ୟକ୍ରମ ଯେଉଁଟା ହେବ ଆମର ସମ୍ପର୍କ ସେତିକି, ଦଳୀୟ କାର୍ଯ୍ୟକ୍ରମ ହେବ, ଦଳୀୟ କାର୍ଯ୍ୟକ୍ରମ ତ ଲକ୍ଷ୍ୟ ଓଡ଼ିଶାରେ କେମିତି ଭାରତୀୟ ଜନତା ପାର୍ଟି ସରକାର କରିବ, କେନ୍ଦ୍ରରେ କେମିତି ଅଧିକ ଅଧିକ ଆସନ ଜିତିକରି ଆମେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ଯୋଗଦାନ ଦେବୁ।